ଜୟ ଜଗନ୍ନାଥ, ନମସ୍କାର, ହ୍ୟାଲୋ, ହାଏ। ମୁଁ ଆସିଗଲି ଆଜି ପୁଣି ସକାଳୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଜି ହେଉଛି ବୁଧବାର। ତ ବୁଧବାର ଦିନ ସମସ୍ତଙ୍କ ଘରେ ଜେନୁଇନ୍ ଆଇଁଷ ତ ହୁଏ, ରୋଷେଇ ହୁଏ, କିନ୍ତୁ ମୋ ପୁଅ ପାଇଁ ଆଜି ମୁଁ ସ୍ପେଶାଲ୍ କରୁଛି ମାଛ ହଳଦୀ ପାଣି। ଛୋଟ ପିଲାମାନଙ୍କୁ, 2, 3 କ'ଣ, 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଛକୁ ତେଲରେ ଯଦି ଭାଜିକି ଆପଣ ଦେଉଛନ୍ତି, ପ୍ରୋଟିନ୍ ଯେତିକି ମିଳିବା ଦରକାର ପିଲାକୁ, ସେଇଟା ସେମାନେ ପାଆନ୍ତିନି ତେଲରେ ଭାଜିକି ଦେଲେ। ସୋ ମୁଁ ଏଇଟା ପଢ଼ିଛି ବୋଲି ଆପଣଙ୍କୁ କହୁଛି। ଦେଇଦେବା, କିନ୍ତୁ ନା, ଆମେ ନିଜେ ବି ଖାଇବା ଏଇଟା ଭଲ, କେବଳ ପିଲାମାନଙ୍କ ପାଇଁ ନୁହେଁ। ମାଛର ହଳଦୀ ପାଣି କରିବି ତ ମୋର ପୁଅ 2 ଇୟର୍ସ ହେବ ତ ସେ ଗୋଟେ ପିସ୍ ଖାଉଛି। ଆଉ ଟିକେ ବଡ଼ ହେଲେ ମୁଁ ତାକୁ ଦୁଇ ଦୁଇଟା ପିସ୍ ଦେଇପାରିବି। ତ ମୁଁ ଗୋଟେ ପିସ୍ ମାଛକୁ କେମିତି ତାକୁ ହଳଦୀ ପାଣିରେ ବଘାରିକି ଦେଉଛି, ସେଇଟା ଆଜି ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଆଜି ଦେଖନ୍ତୁ, ଏମିତି ଏକା ମାଛ କରିକି ଦିଅନ୍ତୁ, ଦେଖିବେ ତାର ଦୃଷ୍ଟିଶକ୍ତି ବଢ଼ିବ, ବୋନ୍ସ ମଜବୁତ ହେବ, ବ୍ରେନ୍ ପାୱାର। ହଳଦୀ ପାଣିରେ ଏଇଟା ଖାଲି ବଏଲ୍ଡ ହେବ, ସେଇଟା ପ୍ରୋସେସଟା ଦେଖାଇ ଦେଉଛି ମୁଁ, ସେଇ ଅନୁସାରେ କରିବେ। ମୁଁ କେମିତି ପ୍ରିପେୟାର କରିଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ପ୍ୟାନ୍ରେ ଜଷ୍ଟ ପିଞ୍ଚ ଅଏଲ୍ ନେବେ। ଦେଖନ୍ତୁ, ମୁଁ ଅଏଲ୍ ନେଲି, ଦେଖିଲେ? ପିଞ୍ଚ ଅଏଲ୍ରେ ଆପଣ ଟିକେ ଟିକେ ପିଆଜ ଦେବେ, ଓନିଅନ୍। ଦିନ ଟିକେ ପିଆଜ ଇଏଟା ପିଲାକୁ ଷ୍ଟାର୍ଟ କରିବେ, 2 ଇୟର୍ସର ପିଲାକୁ ଦେବା ଷ୍ଟାର୍ଟ କରିବେ ପିଆଜ। ଦେଖନ୍ତୁ, ପିଆଜ ଟିକେ କଲେ, ପିଆଜ ପାଚୁଛି, ସେ ପିଆଜ ପାଚୁଛି, ଟିକେ ଜିରା ଜଷ୍ଟ। ମୁଁ ଗୋଟେ ମାଛ ଫ୍ରାଏ କରିଦେବି ସିମ୍ରେ। ସାଇଡ଼୍ରେ ଆପଣ ହଳଦୀ ପାଣି ଦେଖନ୍ତୁ, ହଳଦୀ ପାଣି ଗୋଳେଇକି ରଖିଛି ମୁଁ। ହଳଦୀ ପାଣିରେ ଖାଲି ଟିକେ ଲୁଣ ଦିଆହେଇଥିବ, ହଳଦୀ ଆଉ ଟିକେ ତା ଦେହରେ ଧନିଆ ପତ୍ର ପଡ଼ିଥିବ, ସେଇଟାକୁ ଦେଇଦେବେ, ହେଲା? ତାପରେ ଦେଖିଲେ, ଏମିତି ଘୋଡ଼େଇ ଦେବେ, ସେ ତାର ଫୁଟୁ। ଟିକେ ସିମ୍ କରିଦେବେ ଆହୁରି ଭଲ, ଜୋର ଫୁଟିଲେ, ନହେଲେ ଏମିତି ହାଇରେ ବି ଫୁଟିଲେ ଭଲ। ମୋର ମାଛ ହଳଦୀ ପାଣି ବସିଛି ମୋ ପୁଅର। ଆଉ ମୁଁ ତା ପାଇଁ ସ୍ପେଶାଲି ଲଞ୍ଚରେ ବି, ଶୀତ ଦିନ ଆସିଲାଣି ତ ଅରେଞ୍ଜର ପିଲ୍। ଦେଖନ୍ତୁ, ଅରେଞ୍ଜଟା, ଏଇଟାକୁ ମୁଁ ପିଲ୍ କରିଦେଇଛି। ଏମିତି ପିଲ୍ ବାହାର କରିଦେବେ ଆଉ ତାକୁ ମୁଁ ଜୁସ୍ କରିବି। ମୋ ପୁଅର ଏଇଟା ସବୁଠୁ ବେଶୀ ଫେଭରେଟ୍, ସେ ବହୁତ ଭଲ ପାଏ। ମାନେ କାଢ଼ିଦେବେ, ପିଲ୍ ଅପ୍ କରିଦେବେ, ତାକୁ ମିକ୍ସିରେ ପେଶି ଦେବେ, ଗ୍ରାଇଣ୍ଡ କରିଦେବେ, ଅଳ୍ପ ଟିକେ ଚିନି ଦେଇଦେବେ। ଖଟା ଅରେଞ୍ଜ ଥିଲେ, ନହେଲେ ମିଠା ଅରେଞ୍ଜ ଥିଲେ କିଛି ଦରକାର ନାହିଁ, ଆବଶ୍ୟକତା ନାହିଁ। ତାକୁ ଗ୍ରାଇଣ୍ଡ କରିକିନା, ହଁ, ଆପଣ ବେବି ଯଦି 2 ଇୟର୍ସର ହେଇଗଲାଣି, ଆପଣ ଗୋଟେ ବୋଟଲ୍ ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି। ସେଇ ବୋଟଲରେ ଆପଣ ସବୁବେଳେ ତାକୁ ଜୁସ୍ ଆଉ ୱାଟର୍ ବି କି କ୍ଷୀର ବି, ଆପଣ କିଛି ବି ଲିକ୍ୱିଡ଼ ଫୁଡ଼୍ ଦେବେ, ଦେଖିବେ ସେଇଟା ସେ ଢାଳିବେନି ଆଉ ଆପଣଙ୍କୁ ବି ହଇରାଣ ହେବେନି। ପିଲା ଢାଳି ଦେଉଛି, ଓଦା ହେଇଯାଉଛି, ଶୀତ ଦିନ, ସେ ତ ଢାଳିବେନି। ମୁଁ ଆପଣଙ୍କୁ ବୋଟଲଟା ଦେଖେଇବି। ମୁଁ ସେଇଟା ଷ୍ଟେରିଲାଇଜ୍ ପାଇଁ ବସେଇଛି ତ, ତେଣୁ ଆପଣଙ୍କୁ ଦେଖେଇବି ବୋଟଲଟା। ଏବେ ଭିଉୟର୍ସ, ମୁଁ ଆପଣଙ୍କୁ ଅରେଞ୍ଜ ଜୁସ୍ କଥା କହୁଥିଲି ନା, ମୋ ପୁଅର। ଦେଖନ୍ତୁ, ଏଇଟା ହେଉଛି ସେଇ ବୋଟଲ, ଦେଖିଲେ? ସିପ୍ ବୋଟଲ। ତାକୁ 2 ଇୟର୍ସ ପର୍ଯ୍ୟନ୍ତ ପିଲାଙ୍କୁ ଦେଇପାରିବେ, 2 ଇୟର୍ସରୁ ଷ୍ଟାର୍ଟ କରିପାରିବେ ପିଲାଙ୍କୁ। ସେମାନେ ପାଣି ପିଅନ୍ତିନି, ଜୁସ୍ ପିଅନ୍ତିନି, ଏମିତି ଢାଳି ଦିଅନ୍ତି। ଦେଖନ୍ତୁ, ଏଇଟା କିଛି ଲିକେଜ୍ ହିଁ ନାହିଁ। ଦେଖିଲେ, ଢାଳୁଛି ଏଥିରେ, ବୋଟଲରେ ଟୋଟାଲି କୌଣସି ଡ୍ରପ୍ ବି ବାହାରିବନି। ଆଗ ସେମାନେ ଯେତିକି ସିପ୍ କରିବେ, ସେତିକି ହିଁ ପିଇବେ। ଆଉ ଆର ମାନେ ଖୋଳଟା ବି ଏତେ ଟାଇଟ୍ ଯେ ଏଇଟା ପକେ, ମୋ ପୁଅ ତ 4 ମାସ, ତାର କିଛି ବି ଅସୁବିଧା ହୁଏନି, ସେ ପିଉଛି ବଢ଼ିଆ ସେ। ଆଉ ଏଇ ଯେଉଁ ଅରେଞ୍ଜ, ମୋ ହଳଦୀ ପାଣିଟା ଯେଉଁ କରୁଥିଲି, ମୁଁ ସେଇଟା ଆଗେ ଦେଖିବାର ଥିଲା, ମୁଁ ଜୁସ୍ଟା ଦେଖେଇଦେଲି ଆଗେ। ଏଇ ଦେଖନ୍ତୁ, ହଳଦୀ ପାଣିରେ ମୁଁ ମାଛଟା କାଢ଼ି ଦେଇଛି। ମୋ କହିବା କଥା, ଆପଣ ପିଲାଙ୍କୁ ନା କେବେ ତେଲରେ ଭାଜିକି ମାଛ ଦିଅନ୍ତୁନି ହେଲେ। ଆଉ ମାଛ ଗୋଟେ ଏତେ ବଢ଼ିଆ ସୋର୍ସ, ଜାଣିଥିବେ, ଓମେଗା 3ଠୁ ନେଇକିନା ସବୁ କିଛି ଅଛି ମାଛରେ। ମାଛ ଦିଏ, କଣ୍ଟା କାଢ଼ି ଦିଏ, କଣ୍ଟା କାଢ଼ି ହେଇଯାଏ, ହଳଦୀ ପାଣିରେ ବଏଲ୍ କରିଦିଏ। ତାପରେ ଆଉ ହାତରେ ବି ଟିକେ ଏମିତି ଦେଖନ୍ତୁ, ହାତରେ ବି ଆପଣ ଟିକେ ଟିକେ ତାକୁ ଚକଟି ଦେବେ, କାହିଁକିନା ହାତରେ ବି ଆପଣଙ୍କ ପାଖରେ କଣ୍ଟା ବାଜିଯିବ ଯଦି ଥିବ କଣ୍ଟା। ମୋର ନାହିଁ, ମୋ ପୁଅର ପେଟି ମାଛ ଦେଇଥିଲି, ଫିର୍ ବି ଗୋଟେ ଗୋଟେ ବାହାରୁଛି ତ ମୁଁ ତାକୁ କାଢ଼ି ଦେଉଛି। ଏମିତି ଚକଟି ଦେବେ। ଭାତ ଖେଚୁଡ଼ି, ହଳଦୀ ପାଣିଟା ଯେଉଁଟା ହଁ, ବଡ଼ ପିଲା ତ ସେ ମାଛକୁ ଏମିତି ଚୋବେଇକି ଖାଇଦେବେ, କିନ୍ତୁ ପିଲାଙ୍କ ପାଇଁ ତ ଏଇଟା କରିବାକୁ ଅଛି। ମାଛ ହଳଦୀ ପାଣି, ଅରେଞ୍ଜ ଜୁସ୍ ଆଉ ଆଜ୍ ୟୁଜୁଆଲ୍ ଖେଚୁଡ଼ି ରେଡ଼ି ହେଇଗଲା। ହେଇଛି ଆପଣମାନଙ୍କୁ। ଆପଣ ଯେଉଁଦିନ ମାଛ ଦେଉଛନ୍ତି ପିଲାଙ୍କୁ, ଗୁଆ ଘିଅ ଦେବେନି ଭାତରେ। ମୁଁ ଏଇଟା କହିବାକୁ ଭୁଲି ଯାଇଥିଲି, ମୁଁ ଆପଣଙ୍କୁ କହିଦେଉଛି। ମାଛ ଯେଉଁଦିନ ଖାଉଥିବ ଆପଣଙ୍କ ପିଲା, ତା ଦେହରେ ଘିଅ ଦେବେନି। ଚିକେନ୍ ଆଉ ଅଣ୍ଡା ଦେଲେ, ଘିଅ ଦେଲେ ଚଳିବ, ଆପଣ ଦେଇପାରିବେ। ହଉ, ମୁଁ ଯାଉଛି ମୋ ପୁଅ। ଦେଖନ୍ତୁ, ସେ ବୋଟଲରେ, ଯେଉଁ ବୋଟଲ କଥା କହୁଥିଲି ଆପଣମାନଙ୍କୁ, ସେ କେବେ ପିଉଛି, ଢାଳୁନି ନିଜେ ନିଜେ। 2 ବର୍ଷର ପିଲା ଆରାମସେ ପିଇପାରିବ। ଦେଖ, ହାଏ କହିଦେ। I. ନମସ୍କାର। ନକୁଲ। ଜୟ ଜଗନ୍ନାଥ। କେତେ? ହଁ, ଏଇ ଦେଖନ୍ତୁ ଦେଖନ୍ତୁ, କେତେ ପସନ୍ଦ ତାକୁ। ଜୁସ୍ଟା ଦରକାର ମାନେ ଦରକାର। ଏବେ ଅଫିସ୍ କାମ କରୁଛି। ମୋର ଖାଇବା ସରିଲାଣି, ଲଞ୍ଚ ସରିଲାଣି। ନିଜ ମନରୁ କହୁନି, ବହି ପଢ଼ିକି କହୁଛି। ତ ମୁଁ ସେଇ ବୁକ୍ସ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି କି ଆପଣମାନେ ଜାଣି ରଖନ୍ତୁ ଯେ ମୁଁ କେଉଁ ବହି ପଢ଼ିକିନା ସେଇ ଟାଇପ୍ର ରୋଷେଇ କରୁଛି, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆଉ ସେଇ ବହି ଗୁଡ଼ା ଆପଣଙ୍କୁ କହୁଛି, ଦେଖନ୍ତୁ। ଏଇଟା ଗୋଟେ ବହି ଆସେ। ଏ ବହିର ନାଁ ହେଉଛି ଘର ବୈଦ, ଶ୍ରୀ ଲକ୍ଷ୍ମଣ ମିଶ୍ରଙ୍କର। ଆପଣ ପଢ଼ିପାରିବେ ଏ ବହି। ଆ ଦେହରେ ଘର ବୈଦ ଅର୍ଥ, ଆପଣ ବୈଦ ଅର୍ଥ ତ ଜାଣିପାରିଥିବେ, ଡକ୍ଟର। ଆଉ ଘର ବୈଦ ଅର୍ଥ ଘରର ଡକ୍ଟର। ସୋ ଘର ସାମାନ୍ୟ ଜିନିଷ, ଏସବୁ ଜିନିଷ ରହିବା ଦରକାର, ଯେଉଁଥିରେ କି ଆପଣମାନେ ଜାଣିପାରିବେ କ'ଣ ପାଇଁ କି କେମିତି ହେଉଛି। ଏମିତି ବହୁତ କିଛି ଅଛି ଯେଉଁଟା ଆପଣଙ୍କୁ କହିବି। ଏଇ ବହିର ମୂଲ୍ୟଟା ଆପଣଙ୍କୁ କହିଦେଉଛି, 110 ଟଙ୍କା ମାତ୍ର, ମାତ୍ର 110 ଟଙ୍କା। ଆଉ ଏତେ ୟୁଜଫୁଲ୍ ବହି। ମୁଁ ଏ ବହି ପଢ଼ିକିନା ମୁଁ ନିଜ ଜୀବନରେ ବହୁତ କିଛି ଜିନିଷ କରିପାରୁଛି ଖାଇବା ରିଲେଟେଡ଼୍, ଯେଉଁଥିପାଇଁ କି ସୁସ୍ଥ, ମାନେ ହେଲ୍ଦି ଛୁଆଠୁ ନେଇକିନା, ମୋ ପ୍ରେଗନେନ୍ସିଠୁ ନେଇକିନା ଏପର୍ଯ୍ୟନ୍ତ ସବୁ କିଛି ମୁଁ ଏ ବହିରୁ ହିଁ ଫଲୋ କରିଛି। ଆଉ ବେଳେବେଳେ ୟୁଟ୍ୟୁବ୍ ଦେଖେ, ପ୍ରାୟ ଜିନିଷ ସେମ୍ ଆସେ, ତ ମୁଁ ସେଇଟା କରେ। ଆଉ ଗୋଟେ ବହି ହେଉଛି ଆମ ରାମଦେବ ବାବାଙ୍କର। ଏଇଟା ସାମାନ୍ୟ ମ୍ୟାଗାଜିନ୍, ଆପଣ କେଉଁଠି ବି ପାଇପାରିବେ। ହେଲ୍ଥ ଟିପ୍ସ, ସ୍ୱାମୀ ରାମଦେବଙ୍କର ହେଲ୍ଥ ଟିପ୍ସ। ଆ ଦେହରେ ବହୁତ ଗୁଡ଼ିଏ ଟିପ୍ସ ଅଛି। ତ ଆପଣ କେଉଁ ବି ବହିରୁ ରାମଦେବଙ୍କର ହେଲ୍ଥ ଟିପ୍ସ ମାଗିଲେ ବହି ଦୋକାନରୁ, ସେ ଆପଣଙ୍କୁ ଦେଇଦେବେ। ଏଇ ବହିର ମୂଲ୍ୟ ମାତ୍ର 45 ଟଙ୍କା। ଆରାମସେ ପାଇପାରିବେ। ବହୁତ ବଢ଼ିଆ ଜିନିଷ। ଫ୍ରିରେ ଆପଣ ରାତିରେ ଶୋଇଲା ବେଳେ ବି ଗୋଟେ ଗୋଟେ ପଢ଼ିଦେବେ ନା, ମନେ ରହିଯିବ। ଏଇଆ ସବୁ ଫଲୋ କରିକି କହେ। ସେଇଆ ମୋର କହିବାର ଥିଲା ଯେ ଏଇ ଦୁଇଟା ବୁକ୍ସ ମୁଁ ପ୍ରାୟ ପଢ଼େ। ଆଉ ଏ ଦୁଇଟା ବୁକ୍ସରେ ଏତେ ଜିନିଷ ବଢ଼ିଆ ଅଛି, ଆପଣ ନିଜେ ବି ଆଇଡ଼ିଆ ଲଗେଇକି ଖାଦ୍ୟରେ ସେଇ ଜିନିଷ ପକେଇକି ଖାଇବାଟା ସୁସ୍ଥ ଥିଲେ କୌଣସି ମେଡ଼ିସିନ ଦରକାର ନାହିଁ। ଆପଣଙ୍କର କୋଲେଷ୍ଟ୍ରଲ୍ ବି କଣ୍ଟ୍ରୋଲ୍ କରନ୍ତୁ, ଆଉ ହାର୍ଟ ବି ଭଲ ରଖନ୍ତୁ, ବିପି ବି ଭଲ ରଖନ୍ତୁ, ସବୁ କିଛି ଆପଣ ସୁସ୍ଥ ରଖ। ଆଉ ହଁ, ସବୁଠୁ ବଡ଼ କଥା, ସୁସ୍ଥ ଖାଇବା ସହିତ ସୁସ୍ଥ ମନ। ଆପଣ ସବୁବେଳେ ନିଜକୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ପଜିଟିଭ୍ ଥିଙ୍କିଂ ରଖନ୍ତୁ। ଯାହା ବି ଜିନିଷ ଭାବୁଛନ୍ତି, ତା ଦେହରେ ପଜିଟିଭନେସ୍ଟା ରହିବା ଦରକାର। ଇଭିନ୍ ଆପଣ ଷ୍ଟ୍ରିକ୍ଟ ହୁଅନ୍ତୁ, ରାଗନ୍ତୁ ପିଲାଙ୍କ ଉପରେ, ସ୍ୱାମୀ ଉପରେ, ଇଭିନ୍ ଘରେ କିଏ କିଛି ଭୁଲ କଲେ ରାଗନ୍ତୁ, କିନ୍ତୁ ନିଜ ମନଟାକୁ ପଜିଟିଭ୍ ରଖନ୍ତୁ। ତାଙ୍କ ଉପରେ ରାଗି ପାରନ୍ତି, ନେଗେଟିଭିଟି ତାଙ୍କୁ ଦେଖେଇ ପାରନ୍ତି, ନହେଲେ ସମସ୍ତେ ଫାଇଦା ଉଠେଇବେ ଆଜିକାଲି ରାଗ। ଦେଖନ୍ତୁ, ମୁଁ ଗୁଗୁଲର କାମ କରୁଛି। ଆଜି ଯେମିତି ହେଲେ ସାରିବି ମୁଁ ଗୁଗୁଲର ୱାର୍କ, ସବୁତକ ଗୁଗୁଲର ୱାର୍କ ସାରିବି। ଆଉ ଶୁକ୍ରବାର ଘରକୁ ଯିବି। ସୋ ତ ବଜାର ମାର୍କେଟ। ଆଉ ଗୋଟେ ଦିନ ମୁଁ ଆପଣଙ୍କୁ ମୋର କିଛି କବିତା, ଗଳ୍ପ ମୁଁ ଲେଖେ, ଆଉ ଏମିତି ଜୀବନୀ ବି ଲେଖିଛି, ବେଳେବେଳେ ଆପଣଙ୍କୁ ପଢ଼େଇକିନା ଶୁଣେଇବି, ଆପଣଙ୍କ ସହିତ ସେୟାର କରିବି।